ଆସନ୍ତୁ ଆମେ ପୁଣି ଆଜି ଗୋଟେ ଡିସ୍କସନ କରିବା। ବହୁତ ସମୟରେ ଆମେ କହି ମଧ୍ୟ ମୁଁ ଆଗରୁ ମଧ୍ୟ ଏଥିରେ ବହୁତ ଥର କହିଛି ଆଲୋଚନା ସମୟରେ ଯେ ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି ଛୁଆର ଦେହ ଖରାପ ନେଇ ଆମ ପାଖକୁ ଆସନ୍ତି। ଆମେ ତାକୁ ପଚାରୁ ମା ଡେଲି ଗାଧୋଉଛି ତ? ହଁ ମୁଁ ଡେଲି ଗାଧୋଉଛି। ଏଇ କାଲି ପରଦିନ ଟିକେ ଜ୍ୱର ଥଣ୍ଡା ହେଲା ବୋଲି ମୁଁ ଗାଧୁଆ ଟିକେ କରେ, ପୁଛାମୁଛି କରିଦେଉଛି। ଦେଖୁନ ଆଜ୍ଞା, ଆଗକୁ ସମ୍ପୂର୍ଣ୍ଣ ଆଡ଼ଭାଇସ୍ କ'ଣ? ଆଡ଼ଭାଇସ୍ ହେଲା ୱାନ୍ସ ମାସେ ହେଇଛି, ଆପଣଙ୍କ ଛୁଆ 3 କିଲୋର ଓଜନ ହେଇଛି, 2 ଗାଇଡ଼ରେ ଯଦି ହେଇଯାଇଛି, ପ୍ରତ୍ୟେକ ଦିନ ଆପଣ ଗାଧେଇବେ। ଆଗରୁ ଗାଧେଇବା ବିଷୟରେ ବହୁତ ଗୁଡ଼ା ଭିଡ଼ିଓ ମୁଁ କହିଛି, ଏଇଟା ଗୋଟେ ମୁଁ ଅଲଗା ରିଲେଟେଡ଼ରେ ଟିକେ ଆପଣଙ୍କୁ ନେଇକି କହୁଛି, ଟିକେ ଆପଣ ଜାଣିବାକୁ ଚାହୁଁଛି ଯେ ଗାଧେଇଲା ମାତ୍ରେ 9 ତେଲ ଲଗେଇ 10 ଉଷୁପଲେ ଗାଧେଇବେ। ଆଉ ଛୁଆ ଯେତେ ବଡ଼ ହେଇଯିବ ତାର ପାଠପଢ଼ାର ସିଚୁଏସନ୍, ଟାଇମିଂ, ଟ୍ୟୁସନ୍ ଟାଇମିଂ, ଏଇ ଅନୁସାରେ ଆପଣ ଗାଧେଇବେ। ଆପଣ ଯେତେବେଳେ ଦେହ ଖରାପ ସମୟରେ ଗାଧୁଆ ବନ୍ଦ କରୁଛନ୍ତି, ଆପଣ ଯଦି ସାଇଣ୍ଟିଫିକାଲି ଯଦି ମେଡିକାଲ ସାଇନ୍ସ ଅନୁସାରେ ଦେଖିବେ ଆପଣ ରୋଗ ବଢ଼ଉଛନ୍ତି। କାରଣ ଗାଧେଇଲେ ଆଉ କ୍ଲିନ୍ ରହିଲେ ରୋଗ ରାଧା ଶୀଘ୍ର କମ। ଏବଂ ସବୁଠୁ ବଡ଼ କଥା ହେଲା ଆପଣ ଏବେ ଗାଧଉନାହାନ୍ତି, ସବୁ କମି କମି ଗଲା, ଯେଉଁ ଦିନ ପୁଣି ଗାଧେଇବେ ପୁଣି ଥଣ୍ଡା ହେବ, ପୁଣି ଦେହ ଖରାପ ହେବ, ପୁଣି ଆପଣ ଆସି କହିବେ ସାର୍ ମେଡିସିନ ଖାଉଥିଲା ଭଲ ଥିଲା, ମେଡିସିନ ଯେମିତି ଛାଡ଼ିଦେଲା ସାର୍ ପୁଣି ରୋଗ ହେଲା। ଆପଣ ନିଜେ ଚିନ୍ତା କରନ୍ତୁ ଏଇଟା ମେଡିସିନର ଭୁଲ ନା ଆପଣମାନଙ୍କର ଭୁଲ। ଯଦି ଗୋଟେ ପିଲା ମେଡିସିନ ଖାଉଥିବା ସମୟରେ ଗାଧୋଉଥିବ, ଗାଧୋଉଥିବା ପରିସ୍ଥିତିରେ ଆପଣଙ୍କ ଛୁଆର ଦେହଟା ଭଲ ହେଇଛି, ତାପର ଦିନ ସେ ଗାଧେଇ ଚାଲିବ, ତାହେଲେ ସେ ନର୍ମାଲ ହେଇକି ରହିବ। କାରଣ ମେଜରିଟି କେସ୍ରେ ଟେମ୍ପରେଚର ଡିଫରେନ୍ସ ପାଇଁ ଆମର ଛୁଆମାନଙ୍କ ଦେହ ମେଜରିଟି କେସ୍ରେ ବହୁତ ସକ ସାର୍ ଦେହ ଖରାପ ସାର୍ ଗାଧେଇ ଦେଉନି, ଟିକେ ଥଣ୍ଡା ପାଣି ପେଟରେ ଦେଇଦେଉଛି, ଛାପି ଦେଉଛି, ଏଗେନ୍ ଏଟା ଭୁଲ କରିବେ। ଆପଣ ମୁଁ ଆଗରୁ କହିଛି ଆପଣ ସମସ୍ତେ ଏବେ ଅଛନ୍ତି ଗୋଟେ ହଠାତ୍ ଖରା ଦିନରେ ବା ଗୋଟେ ଘରେ ପୁରା ଆରାମରେ ଥିଲେ, ବାହାରକୁ ଚାଲିଗଲେ ଅସୁରାଏ ବର୍ଷା ଆପଣଙ୍କ ଦେହରେ ପାଇଗଲେ, ଅସୁରାଏ ବର୍ଷାରେ ଭିଜିଗଲା 90% ପର୍ସନାଲିଟି ଆପଣଙ୍କୁ ଟିକେ ଭାଇରାଲ ଇନଫେକ୍ସନ କାହିଁକି ଇମିଡିଏଟ୍ ଟେମ୍ପରେଚର ଦେଖିବା। ସେଇଭଳିଆ ଆପଣ ଧରନ୍ତୁ ଗାଧୋଉଛନ୍ତି ଗୋଟେ ପ୍ରକାର ପାଣି ଉଷୁମ ପାଣିଲେ ପେଟ ଗରମ ହେଇଯିବ ବୋଲି ପେଟରେ ଥଣ୍ଡା ପାଣି ଦେଉଛନ୍ତି, ଟେମ୍ପରେଚର ଡିଫରେନ୍ସ, ତ ଆପଣଙ୍କ ଛୁଆର ଦେହ ଖରାପ ବେଶୀ ହବ। ଏବଂ ଆପଣ ଯଦି ନିଜକୁ ଆନାଲିସିସ୍ କରିବେ ଦେଖିବେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ଆମ ଛୁଆକୁ ଜମା ଥଣ୍ଡା ଛାଡ଼ୁନି, ତାର ସବୁଠୁ ମୁଖ୍ୟ କାରଣ ଆପଣ ଗାଧେଇବାର ଡିସ୍କ୍ରିପେନ୍ସି। ବହୁତ ସମୟରେ ଆପଣମାନେ ଟାଇମିଂ ରଖନ୍ତିନି କେତେବେଳେ ଗାଧେଇବେ, କେଉଁଦିନ ଇଚ୍ଛା ହେଲା ଗାଧେଇଲା, କେଉଁଦିନ ଇଚ୍ଛା ହେଲାଣି ଗାଧେଇଲେ, କେଉଁଦିନ ଉଷୁମ ପାଣିରେ ଗାଧେଇଲେ, କେଉଁଦିନ ଥଣ୍ଡା ପାଣିରେ ଗାଧେଇଲେ, କେଉଁଦିନ ପୁରା ଉଷୁମ ପାଣିରେ ଢାଳିଦେଲେନି ତ ପେଟରେ ପୁଣି ଥଣ୍ଡା ପାଣି ଛାପିଲେନି, ଏଇସବୁ ଡିସ୍କ୍ରିପେନ୍ସ ପାଇଁ ମ୍ୟାଚ୍। କାରଣ ଆପଣଙ୍କ ଛୁଆର ଯେଉଁ କମନ୍ କୋଲ୍ଡ ବା ଭାଇରସ୍ ବା ଯେଉଁ ଇନଫେକ୍ସନ୍ ହୁଏ ମୋଷ୍ଟଲି ଟେମ୍ପରେଚର ଡିଫରେନ୍ସ ହୁଏ। ସୋ ଗାଧେଇବା ବହୁତ ନେସେସିଟି। ବହୁତ ସମୟରେ ଆପଣ କହନ୍ତି ଆଜି ଟୀକା ନେଇଛି ଗାଧେଇବନି ଛୁଆ, କେତେ ବଡ଼ ଭୁଲ କଥା, ଗାଧେଇବା ଗୋଟେ କ୍ଲିନ୍ନେସ୍। ଆପଣ ଟୀକା ନେଉଛନ୍ତି ଆପଣଙ୍କ ଛୁଆର ବେନିଫିଟ୍ସ ପାଇଁ, ଫ୍ୟୁଚର୍ ରୋଗ ନେବା ପାଇଁ, ତ ସେଥିପାଇଁ ଗାଧେଇବାର କି ରେଷ୍ଟ୍ରିକ୍ସନ୍ କଲେ? ଥରେ ଆପଣ ଗାଧେଇବା ଆରମ୍ଭ କଲେ ପୃଥିବୀ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଛୁଆକୁ ଗାଧାନ୍ତୁ, ନିଜେ ଗାଧାନ୍ତୁ, ପରିଷ୍କାର ପରିଚ୍ଛନ୍ନ, ପରିଷ୍କାର ପରିଚ୍ଛନ୍ନ ରହିଲେ ଆପଣ ପିଲାବେଳେ ବି ପାଠ ପଢ଼ୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହିଲେ ରୋଗ ଆପଣଙ୍କ ପାଖକୁ କମ୍ ଆସିବ, ଆପଣଙ୍କ ଛୁଆ ବହୁତ ସୁସ୍ଥ ରହିବ।